ଜୟ ଜଗନ୍ନାଥ ବନ୍ଧୁଗଣ। କିଛି ଟେକ୍ନିକାଲ୍ ପ୍ରୋବ୍ଲେମ୍ ପାଇଁ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି, ତ ଠିକ୍ ଅଛି। ଆଜି ଆମେ ଜାଣିବା କେତେକ ଜିକେ, ଯେଉଁ ଜିକେ ଗୁଡ଼ିକ ସାଧାରଣତଃ ଆମର କମ୍ପିଟେଟିଭ୍ରେ ତ ଆସୁଛି, ତ ସହିତ ବେସିକ୍ ନଲେଜ୍ ଯେଉଁଗୁଡ଼ାକ ଆମ ସି ଟି ବି ଏଡ଼୍ ପାଇଁ ରହୁଛି, ଓ ଟି ଟି ପାଇଁ ରହୁଛି, ସେ ବିଷୟରେ ଜାଣିବା। ଆଜି ଫୋକସ୍ କରିବା କେବଳ ଓ ଟି ଟି ଏବଂ ସି ଟି ଏଣ୍ଟ୍ରାନ୍ସ ପାଇଁ ଯେଉଁଗୁଡ଼ିକ। ଠିକ୍ ଅଛି, ତ ଜାଣିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ରହିଛି ଯେ ନିମ୍ନୋକ୍ତ କେବେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧ ଆଇନ ପ୍ରଣୟନ ହୋଇଥିଲା? ଠିକ୍ ଅଛି, ପୁଣି ଥରେ କହି ରଖୁଛି ପ୍ରଶ୍ନଟି, ନିମ୍ନୋକ୍ତ କେବେ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ପ୍ରଣୟିତ ହୋଇଥିଲା? ଅପସନ୍ ଏ 1961, ଉଣେଇଶ ବି 1962, ସି 1963, ଡି 1964। ଏହାର ସଠିକ୍ ଉତ୍ତର ହେଉଛି option B 1962 is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁ ସହରକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? କେଉଁ ସହରକୁ ଜାତୀୟ ରାଜଧାନୀ ଅଞ୍ଚଳର ମାନ୍ୟତା ମିଳିଛି? ଏଇଟା ବହୁତ ମାନେ କ'ଣ କହିବି, କନଷ୍ଟ୍ରକ୍ଟ ନଲେଜଟା ବହୁତ ବେସିକ୍ ନଲେଜ, ଆମେ ସମସ୍ତେ ଜାଣିଛେ। ଅବଭିୟସଲି ପୂର୍ବରୁ ଆମର ରାଜଧାନୀ ଥିଲା କୋଲକାତା, କୋଲକାତାରୁ ଉଠିକି ଦିଲ୍ଲୀ ହେଲା, ଦିଲ୍ଲୀର ରାଇସିନା ହିଲ୍ରେ ଆମର ରାଷ୍ଟ୍ରପତିଙ୍କ ଭବନ, ତେଣୁ ଦିଲ୍ଲୀ ହିଁ ଆମର ଜାତୀୟ ରାଜଧାନୀ। ଠିକ୍ ଅଛି, ତେଣୁ Delhi is the right answer, option C. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଯିବା। ନିମ୍ନୋକ୍ତ କେଉଁ ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି? କେଉଁ ମସିହାରେ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା କରାଯାଇଛି? ଅପସନ୍ ଏ 1990, ଅପସନ୍ ବି 1991, ଅପସନ୍ ସି 1992, ଅପସନ୍ ଡି 1993। ଅପସନ୍ ଡି 1993 ମସିହାରେ ହିଁ ଆମର ମାନେ ଯେଉଁ ମନ୍ତ୍ରୀ ପରିଷଦ ଏବଂ ଗୋଟିଏ ବିଧାନସଭା କରାଯାଇଥିଲା ଦିଲ୍ଲୀରେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କେଉଁଟି ଫରାସୀ ଅଧିକୃତ ଅଞ୍ଚଳ ନଥିଲା? ନିମ୍ନୋକ୍ତ କେଉଁଟି, ଯେତେବେଳେ ଫରାସୀ ମାନେ ଆସିକି ଶାସନ କରୁଥିଲେ, କେଉଁ ଅଞ୍ଚଳଟାକୁ ସେମାନେ ଅଧିକୃତ କରିନଥିଲେ? ଏ ଡାମନ ଡିଉ, ବି ୟାନମ, ସି ମାହେ, ଡି କାରିକଲ। ସେମାନେ ସବୁଆଡ଼େ କରିଥିଲେ, ପ୍ରାୟତଃ ଡାମନ ଆଣ୍ଡ ଡିଉକୁ ସେମାନେ ଅଧିକୃତ କରିପାରିନଥିଲେ, କାହିଁକିନା ସେଠିକାର ବାସିନ୍ଦାମାନଙ୍କ ପାଇଁ। ତେଣୁ option A Daman Diu is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ କିଏ କ ଶ୍ରେଣୀଭୁକ୍ତ ରାଜ୍ୟର ମୁଖ୍ୟ ଥିଲେ? କିଏ କ ଶ୍ରେଣୀଭୁକ୍ତ ରାଜ୍ୟର ମୁଖ୍ୟ ଥିଲେ? ରାଜ୍ୟପାଳ, ବି ରାଜ୍ୟ ପ୍ରମୁଖ, ସି ଉପରାଜ୍ୟପାଳ, ଡି ଚିଫ୍ କମିଶନର। ଜାଣିଛେ ଅବଭିୟସଲି, ଯେପରିକି ଆମର ବର୍ତ୍ତମାନ ମୁଖ୍ୟ ଯେ ସେଣ୍ଟ୍ରାଲରୁ ମଧ୍ୟ ଆପଏଣ୍ଟମେଣ୍ଟ ହେଇଥାନ୍ତି, ଯେଉଁମାନେ ରାଜ୍ୟର ମୁଖ୍ୟକୁ ରାଜ୍ୟପାଳ ହିଁ କହିଥାଉ। ଯେମିତିକି ଆମ ରାଜ୍ୟ ଓଡ଼ିଶା ରାଜ୍ୟର କିଏ ଅଛନ୍ତି? ଗଣେଶୀ ଲାଲ ଅଛନ୍ତି। ସେହିପରି ଅପସନ୍ ଏ, ତେଣୁ ଅପସନ୍ ଏ ରାଜ୍ୟପାଳ is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁଟି ଗ ଶ୍ରେଣୀ ଅନ୍ତର୍ଭୁକ୍ତ ନଥିଲା? ଏ ଭୋପାଳ, ବି ବିଳାସପୁର, ସି ମହୀଶୂର, ଡି ଆଜମୀର। 17 number, sorry, option C Mysore is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେବେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠିତ ହୋଇଥିଲା? କେବେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଗଠିତ ହୋଇଥିଲା? ଏ ଯେଉଁ ଭାଷା ନିମନ୍ତେ ଯେଉଁ ଆୟୋଗ ସବୁ ବିଭିନ୍ନ ଆମର ଆୟୋଗ ରହିଛି, ଭାରତୀୟ ଯେଉଁ ଭାଷାଗତ ବିଭିନ୍ନତା ରହିଛି, ତାର ଯେଉଁ ଆୟୋଗ, ସେ ଆୟୋଗଟି କେବେ ଗଠିତ ହୋଇଥିଲା? ଏ 1948, ବି 1949, ସି 1950, ଡି 1951। ଯେତେବେଳେ ଆମ ଭାରତ ମାନେ ସ୍ୱାଧୀନତା ହେଇଥିଲା 1948 ମସିହାରେ, ତାହାରି ପରେ ପରେ ଠିକ୍ ସେଇ ମସିହାରେ ହିଁ ଆମର ଏ ଯେଉଁ ବିଭିନ୍ନ ଆୟୋଗ ଗଠିତ ହୋଇଥିଲା, ତାରି ମଧ୍ୟରେ ଭାଷାଗତ ଆୟୋଗ ମଧ୍ୟ ଗଠିତ ହୋଇଥିଲା। ତେଣୁ 1948 is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନଟି ହେଉଛି, ନିମ୍ନୋକ୍ତ କିଏ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗର ସଦସ୍ୟ ନଥିଲେ? କିଏ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗ ଯେଉଁ କହିଗଲେ ୟା ପୂର୍ବରୁ, ତାର ସଦସ୍ୟ ନଥିଲେ ବା ମେମ୍ବର ନଥିଲେ? Option A Pattabhi Sitaramayya, option B doctor Bhimrao Ambedkar, option C Sardar Vallabh Bhai Patel, option D Pandit Jawaharlal Nehru. The right answer ହେଉଛି ଡି ବି ଡକ୍ଟର ଭୀମରାଓ ଆମ୍ବେଦକର। ଏ ସମ୍ବିଧାନର ପ୍ରଣୟନକର୍ତ୍ତା ହେଇପାରନ୍ତି, କିନ୍ତୁ ଏଇ ଯେଉଁ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗର ସଦସ୍ୟ ସେ ନଥିଲେ, ଆଉ ସମସ୍ତେ ଥିଲେ। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ସିକିମ୍ ଏକ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ମାନେ କେଉଁ ମସିହାରେ ସିକିମ୍ ରାଜ୍ୟଟି ପୂର୍ଣ୍ଣାଙ୍ଗ ରାଜ୍ୟର, ତାର ଯେଉଁ ରାଜ୍ୟର ମ୍ୟାପ୍ ସହିତ ଗୋଟେ ଏରିଆ ସର୍କୁଲାର ସହିତ, ସେ କେବେ ପୂର୍ଣ୍ଣାଙ୍ଗ ରାଜ୍ୟର ମାନ୍ୟତା ପାଇଲା? ଅପସନ୍ ଏ 1956, ଅପସନ୍ ବି 1965, ଅପସନ୍ ସି 1974, option D 1975। Option D 1975 is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। କେବେ ବମ୍ବେ ପ୍ରଦେଶ ବା ଆଜିର ଯେଉଁ ମୁମ୍ବାଇ କହୁଛେ, ସେ କେବେ ବମ୍ବେ ବା ମୁମ୍ବାଇ ପ୍ରଦେଶ ବିଭାଜିତ ହୋଇଥିଲା? ଏ 1956 ମସିହା, ବି 1959 ମସିହା, ସି 1960 ମସିହା, ଡି 1962 ମସିହା। ଅପସନ୍ ସି 1960 ମସିହାରେ ହିଁ ମୁମ୍ବାଇ ବିଭାଜନ ହୋଇଥିଲା। କିନ୍ତୁ ଆମର ଓଡ଼ିଶା କେବେ ହେଇଥିଲା ନା 1936 ମସିହାରେ ହେଇଥିଲା। ଠିକ୍ ଅଛି, ବା ସ୍ୱତନ୍ତ୍ର ମାନ୍ୟତା ପାଇଥିଲା। ତେଣୁ ବମ୍ବେ ବିଭାଜନ କେବେ ହେଇଥିଲା ନା 1960 ମସିହାରେ ହେଇଥିଲା। ପରବର୍ତ୍ତୀ ପ୍ରଶ୍ନ। କେବେ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି? ଯେଉଁ ଆମର ଯେଉଁ ଭାରତୀୟ ରାଜ୍ୟମାନଙ୍କ ମଧ୍ୟରୁ ନାଗାଲାଣ୍ଡ ମଧ୍ୟ ଗୋଟେ ରାଜ୍ୟ ରହିଛି, ଯାହାକି ଆମର ଭାରତର ପୂର୍ବ ଉପକୂଳରେ ଅବସ୍ଥିତ ଅଛି। ତେଣୁ ତାହା କେବେ ଗଠିତ ହୋଇଛି? ଅପସନ୍ ଏ 1962 ମସିହା ନଭେମ୍ବର 1, ଅପସନ୍ ବି 1964 ମସିହା ଫେବୃଆରୀ 1 ତାରିଖ, ଅପସନ୍ ସି 1966 ମସିହା ମେ 1 ତାରିଖ, ଅପସନ୍ ଡି 1968 ମସିହା ଜାନୁଆରୀ 1 ତାରିଖ। ରାଇଟ୍ ଆନ୍ସର୍ ହେଉଛି 1964 ମସିହା ଫେବୃଆରୀ 1 ତାରିଖ। ଠିକ୍ ଅଛି, ଏଇ ମସିହା ଏଇ ତାରିଖରେ ନାଗାଲାଣ୍ଡ ରାଜ୍ୟ ଗଠିତ ହୋଇଛି। ପରବର୍ତ୍ତୀ ପ୍ରଶ୍ନ ଯିବା। କେବେ ଆସାମ ପୁନର୍ଗଠନ ଆଇନ ପ୍ରଣୀତ ହୋଇଥିଲା? କେବେ ଆସାମ ପୁନର୍ଗଠନ ଆଇନ ପ୍ରଣୀତ ହୋଇଥିଲା? ଅପସନ୍ ଏ 1966, ଅପସନ୍ ବି 1969, ଅପସନ୍ ସି 1971, ଅପସନ୍ ଡି 1987 ମସିହାରେ। ଅପସନ୍ ବି 1969 ମସିହାରେ ଆସାମ ପୁନର୍ଗଠନ ଆଇନ ପ୍ରଣୀତ ହୋଇଥିଲା। ତେଣୁ option B is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। କେବେ ବିହାରର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠିତ? ଏବେ ଯେଉଁ ଝାଡ଼ଖଣ୍ଡ ଗଠନ ହେଇଛି, ବିହାର କିଛି ଅଞ୍ଚଳକୁ ନେଇ ଗଠିତ ହୋଇଥିଲା। ତେଣୁ ଏହା କେଉଁ ମସିହାରେ ହେଇଥିଲା? ଅପସନ୍ ଏ 2000 ମସିହା ନଭେମ୍ବର 1 ତାରିଖ, ଅପସନ୍ ବି 2000 ମସିହା ନଭେମ୍ବର 15 ତାରିଖ, ଅପସନ୍ ସି 2000 ମସିହା ନଭେମ୍ବର 9 ତାରିଖ, ଅପସନ୍ ଡି 2000 ମସିହା ନଭେମ୍ବର 8 ତାରିଖରେ। ଅପସନ୍ ବି 2000 ମସିହା ନଭେମ୍ବର 15 ତାରିଖରେ ହିଁ ଆମର ବିହାର କିଛି ଅଞ୍ଚଳକୁ ନେଇ ଝାଡ଼ଖଣ୍ଡ ରାଜ୍ୟ ଗଠିତ ହୋଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଡ୍ରାସ ରାଜ୍ୟର ନୂତନ ନାମକରଣ। ପୂର୍ବରୁ ବିଭିନ୍ନ ରାଜ୍ୟର ବିଭିନ୍ନ ନାମ ଥିଲା, ଯେପରିକି ଆମର ପୂର୍ବରୁ ଓଡ଼ିଶାର ନାମ ଥିଲା ଉତ୍କଳ, କଳିଙ୍ଗ, ତାପରେ ହେଉଛି ଓଡ଼ିଶା, ତାପରେ ହେଲା ଓଡ଼ିଶା। ସେହିପରି ମାଡ୍ରାସ ରାଜ୍ୟର ନୂତନ ନାମ କ'ଣ ହେଇଛି? ତାର ପୂର୍ବ ନାମ ଥିଲା ମାଡ୍ରାସ, ବର୍ତ୍ତମାନ ନୂତନ ନାମଟି ତାର କ'ଣ ହେଇଛି? ଅପସନ୍ ବି କର୍ଣ୍ଣାଟକ। କର୍ଣ୍ଣାଟକକୁ ପୂର୍ବରୁ ମାଡ୍ରାସ କୁହାଯାଉଥିଲା ବା ମାଦ୍ରାସ କହୁଥିଲେ ଲୋକମାନେ, ମାଦ୍ରାସ ଭାଷାରେ କଥା ହେଉଥିଲେ, ତେଣୁ ତ ମାଡ୍ରାସ, କିନ୍ତୁ ବର୍ତ୍ତମାନ କର୍ଣ୍ଣାଟକୀ ମଧ୍ୟ କୁହାଯାଉଛି। ତେଣୁ କର୍ଣ୍ଣାଟକ ଭାଷା ବା କର୍ଣ୍ଣାଟକ ରାଜ୍ୟର ନୂତନ ନାମକରଣ ହେଇଛି ତା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। କେବେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? କେବେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହୋଇଛି? ଦେଖନ୍ତୁ, ଏଇଠି ଗୋଟେ କନଫ୍ୟୁଜନ୍ ଆସୁଛି ଯେ ସେଠି କୁହାହେଲା ମାଡ୍ରାସର ନାଁ ନୂତନ ନାମ କ'ଣ ହେଇଛି ନା କର୍ଣ୍ଣାଟକ ହେଇଛି, ଜାଣିଲେ। ପୁଣି ଏଠି କହିଛି ଯେ ମହୀଶୂର ରାଜ୍ୟର ନାମ ପରିବର୍ତ୍ତନ ହୋଇ କର୍ଣ୍ଣାଟକ ହେଇଛି। ଯେପରି ମୁଁ କହିଲି ଯେ ଆମର ପୂର୍ବରୁ ଥିଲା ଉତ୍କଳ, ତାପରେ ହେଲା କଳିଙ୍ଗ, ଓଡ଼ିଶା, ଓଡ଼ିଶା ଏବେ ନାମ ଚେଞ୍ଜ ହେଇଛି। ସେହିପରି ପ୍ରଥମେ ଥିଲା ମହୀଶୂର, ତାପରେ ହେଲା ମାଡ୍ରାସ, ତାପରେ ହେଇଛି କର୍ଣ୍ଣାଟକ। ତ ଏଇ ନାମ, ଏ ଯେଉଁ ମହୀଶୂରରୁ କର୍ଣ୍ଣାଟକ, ଏଇଟା କେଉଁ ମସିହାରେ ନାମ ପରିବର୍ତ୍ତନ ହେଇଛି, ବା ଯେଉଁ ମାଦ୍ରାସ ପରେ ମହୀଶୂର, ମହୀଶୂର ପରେ ଯେଉଁ କର୍ଣ୍ଣାଟକ ହେଇଛି, ତା କେଉଁ ମସିହାରେ ହେଇଛି? ଅପସନ୍ ବି, 1973 ମସିହାରେ ହିଁ ହେଇଛି। ପୂର୍ବେ ଥିଲା ମାଡ୍ରାସ, ମାଡ୍ରାସ ପରେ ମହୀଶୂର, ମହୀଶୂର ପରେ କର୍ଣ୍ଣାଟକ ସେଟା ହେଇଛି। ଠିକ୍ ଅଛି। କେବେ ଦାଦ୍ରା ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳ ହେଲା? ଏ ଯେଉଁ ଦାଦ୍ରା ନଗର ହାବେଳି କେନ୍ଦ୍ରଶାସିତ ଅଞ୍ଚଳ ନଥିଲା, ସେଟା କେବେ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଲା ବା ଗଠିତ ହେଲା? ଅପସନ୍ ଏ 1960, ବି 1961, ସି 1962, ଡି 1964। Option B 1961 is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ଆମର ଯେଉଁ ଗୋଆ ରହିଛି, ଏଇ ଗୋଆ ଏକ ରାଜ୍ୟର ମାନ୍ୟତା କେବେ ପାଇଲା? ଯେଉଁଠି ବିଭିନ୍ନ ପର୍ଯ୍ୟଟକ ବର୍ଷର ବହୁତ ସମୟରେ ପର୍ଯ୍ୟଟକମାନଙ୍କର ଭିଡ଼ ଲାଗି ରହିଥାଏ, ସେ ଯେଉଁ ଗୋଆ, ତ ଏଇଟା କେବେ ରାଜ୍ୟର ମାନ୍ୟତା ପାଇଲା? ଏ 1986 ମସିହା ନଭେମ୍ବର ମାସ 1 ତାରିଖ, ବି 1987 ମସିହା ମେ ମାସ 30 ତାରିଖ, ସି 1988 ମସିହା ଏପ୍ରିଲ ମାସ 1 ତାରିଖ, ଡି 1991 ମସିହା ଅଗଷ୍ଟ ମାସ 30 ତାରିଖ। ବି 1987 ମସିହା ମେ ମାସ 30 ତାରିଖ ଦିନ ଗୋଆକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ପ୍ରଦାନ କରାଯାଇଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। କେଉଁ ରାଜ୍ୟ ବିଭାଜନ କରାଯାଇ ଛତିଶଗଡ଼ ରାଜ୍ୟ ଗଠନ କରାଯାଇଛି? ମାନେ ଦୁଇଟା ରାଜ୍ୟ ମିଶିକି ଥିଲା, କିନ୍ତୁ କେଉଁ ରାଜ୍ୟ ଛତିଶଗଡ଼ ରାଜ୍ୟଟାକୁ, କେଉଁ ରାଜ୍ୟ ଗୁଡ଼ାକୁ ବିଭାଜନ କରିକି ଛତିଶଗଡ଼ ଏକ ନୂତନ ରାଜ୍ୟ ଗଠନ କରାଯାଇଛି? ଏ ବିହାର, ବି ଆନ୍ଧ୍ରପ୍ରଦେଶ, ସି ମଧ୍ୟପ୍ରଦେଶ, ଡି ଝାଡ଼ଖଣ୍ଡ। ଅପସନ୍ ସି ମଧ୍ୟପ୍ରଦେଶ ବା ଏମ୍ପି, ଏମ୍ପିକୁ ବିଭାଜନ କରାଇ ଛତିଶଗଡ଼ ରାଜ୍ୟ ବୋଲି ଗୋଟେ ନୂତନ ରାଜ୍ୟ ଗଠନ କରାଗଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। ଉତ୍ତରାଖଣ୍ଡ ରାଜ୍ୟ କେବେ ଗଠିତ ହେଲା? ଉତ୍ତରାଖଣ୍ଡ, ଉତ୍ତରାଖଣ୍ଡ ମନେ ପଡ଼ିଲେ ମନେ ପଡ଼େ ସେ L B S S N କଥା, ଯେଉଁଠି ଆମର I S I P S ମାନଙ୍କ ଟ୍ରେନିଂ ହୁଏ, ଯେଉଁଠି ରହିଛି ଲାଲ ବାହାଦୁର ଶାସ୍ତ୍ରୀ ସିଭିଲ୍ ସର୍ଭିସ୍ ଏକାଡେମୀ। ତ ସେଇ ଯେଉଁ ଉତ୍ତରାଖଣ୍ଡ, ସେ ଉତ୍ତରାଖଣ୍ଡ କେବେ ଗଠିତ ହୋଇଥିଲା ବା କେବେ ରାଜ୍ୟ ଭାବେ ମାନ୍ୟତା ପାଇଲା? 2000 ମସିହା ନଭେମ୍ବର 9 ତାରିଖ, 2001 ମସିହା ନଭେମ୍ବର 15 ତାରିଖ, 2001 ମସିହା ନଭେମ୍ବର 19 ତାରିଖ। ଏହାର ଉତ୍ତର ହେଉଛି ଅପସନ୍ ଏ, 2000 ମସିହା ନଭେମ୍ବର 9 ତାରିଖ ଦିନ ଏହା ସ୍ୱତନ୍ତ୍ର ରାଜ୍ୟ ବା ଗୋଟେ ରାଜ୍ୟ ହିସାବରେ ମାନ୍ୟତା ଗ୍ରହଣ କରିଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। କେଉଁ ସମ୍ବିଧାନ ସଂଶୋଧନ ଆଇନ ଅନୁସାରେ ପଣ୍ଡିଚେରୀ, କାରିକଲ, ମାହେ ଓ ୟାନମକୁ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ସ୍ଥାନିତ କରାଯାଇଛି? ଅପସନ୍ ଏ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ, ବି ସପ୍ତବିଂଶ ସମ୍ବିଧାନ ସଂଶୋଧନ ଆଇନ, ସି 37ତମ ସମ୍ବିଧାନ ସଂଶୋଧନ ଆଇନ, ଡି 74ତମ ସମ୍ବିଧାନ ସଂଶୋଧନ ଆଇନ। କେଉଁ ଆଇନରେ କରାଯାଇଛି ଏଟା? ଏହା ଅପସନ୍ ଏ ଚତୁର୍ଦ୍ଦଶ ସମ୍ବିଧାନ ସଂଶୋଧନ ଆଇନ ଦ୍ୱାରା ପଣ୍ଡିଚେରୀ, କାଲିକଲ, ମାହେ, ୟାନମ ପଣ୍ଡିଚେରୀ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ଏକ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ସ୍ଥାନିତ କରାଯାଇଛି। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେବେ ରାଜ୍ୟ ପୁନର୍ଗଠନ କମିଶନ ଗଠିତ ହେଲା? କେବେ ରାଜ୍ୟର ପୁନର୍ଗଠନ ଯେଉଁ ହେଉଥାଏ, ତ ସେଇ ରାଜ୍ୟ ପୁନର୍ଗଠନ କମିଶନ ବା କମିଟି କେବେ ଗଠିତ ହେଇଥିଲା? 1948, 1956, 1959, 1962। 1956 ବା option B is the right answer. ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ। 1956 ମସିହାରେ ରାଜ୍ୟ ପୁନର୍ଗଠନ ଆଇନ ଅନୁସାରେ କେତୋଟି ରାଜ୍ୟ ସୃଷ୍ଟି ହୋଇଥିଲା? ଏ ଯେଉଁ ଆମର 1956 ମସିହାରେ ରାଜ୍ୟ ପୁନର୍ଗଠନ କମିଶନ ଆଇନ ବା ଗଠିତ ତ ହେଇଗଲା, କେତୋଟି ରାଜ୍ୟ ତାପରେ ସେ କେତୋଟି ରାଜ୍ୟ ଗଠନ କରିଥିଲା? ଅପସନ୍ ଏ 10ଟି, ବି 12ଟି, ସି 14ଟି, ଡି 16ଟି। କେତୋଟି କରିଥିଲା ନା ଅପସନ୍ ସି 14ଟି। ଏହାର ଠିକ୍ ଉତ୍ତର ହେଉଛି 14ଟି ପୁନର୍ଗଠନ ଆଇନ ଗଠନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ। କେବେ ସିକିମ୍ ଏକ ସହଯୋଗୀ ରାଜ୍ୟ ଭାବେ ମାନ୍ୟତା ପାଇଲା? କେବେ ସିକିମ୍ ଏକ ସହଯୋଗୀ ରାଜ୍ୟ ଭାବେ ମାନ୍ୟତା ପାଇଲା? 1956 ମସିହା, 1965 ମସିହା, 1974 ମସିହା, 1975 ମସିହା। ଅପସନ୍ ସି, 1974 ମସିହାରେ ହିଁ ସେ ଗୋଟେ ସହଯୋଗୀ ରାଜ୍ୟ ଭାବେ ମାନ୍ୟତା ପାଇଥିଲା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କିଏ, ବା ଶେଷ ପ୍ରଶ୍ନ ବୋଲି କହିଲେ ଚଳେ, ନିମ୍ନୋକ୍ତ ମଧ୍ୟରୁ କିଏ ରାଜ୍ୟ ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ? A Hrudananda Kunjur, B Pattabhi Sitaramayya, C Fazal Ali, D K M Panikkar. Option B Pattabhi Sitaramayya, ଯିଏକି ଆମର ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ। ସେ ଏଇ ଯେଉଁ ପଟ୍ଟାଭି ସୀତାରାମಯ್ୟା ଏଠି ବା ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ, ପରନ୍ତୁ କେଉଁ ଆୟୋଗର ବା କେଉଁ ଆୟୋଗର ସଦସ୍ୟ ସେ ଥିଲେ ଜାଣିବା ପୂର୍ବରୁ ଆଲୋଚନା କରିଛେ, ପୁଣି ଥରେ କହି ରଖୁଛି। ସେ ଭାଷାଭିତ୍ତିକ ରାଜ୍ୟ ବା ପ୍ରଦେଶ ଆୟୋଗର ସଦସ୍ୟ ହିଁ ଥିଲେ। ଭାଷାଭିତ୍ତିକ ରାଜ୍ୟ ସେଇଟାର ସେ ସଦସ୍ୟ ଥିଲେ, କିନ୍ତୁ ପୁନର୍ଗଠନ ଆୟୋଗର ସଦସ୍ୟ ନଥିଲେ। ଆଜି ପାଇଁ ଏତିକ, ଧନ୍ୟବାଦ। ଏପରି ବିଭିନ୍ନ ପ୍ରକାର ଷ୍ଟଡି ମ୍ୟାଟେରିଆଲ ସମ୍ବନ୍ଧୀୟ ଭିଡ଼ିଓଟି ଅପଲୋଡ଼ କରି ଚାଲିଛୁ। ହୁଏତ କିଛି ଯେହେତୁ ନୂଆ ଭିଡ଼ିଓ ଅପଲୋଡ଼ ହେଉଛି, ତେଣୁ ବିଭିନ୍ନ ଟେକ୍ନିକାଲ ଇସ୍ୟୁ ମଧ୍ୟ ରହୁଛି। ତେଣୁ ଏପରି ବିଭିନ୍ନ ପ୍ରକାର general knowledge, general awareness, teaching aptitude, all competitive exam, CT, OTT, BEd, group D, railway ସବୁକୁ ମିଶେଇକି ଆମେ ଭିଡ଼ିଓ ଗୁଡ଼ିକୁ ଅପଲୋଡ଼ କରୁଛୁ। ଦେଖନ୍ତୁ ଏବଂ ତା'ର ମର୍ମାହତକୁ ବୁଝନ୍ତୁ। ଆଜି ପାଇଁ ଏତିକ ରହୁଛି, ଧନ୍ୟବାଦ। ଆଉ ଏହାର ଅଧିକ ଯଦି ଆପଣ କିଛି ନୂତନ ଜ୍ଞାନ ବା ରିସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଅନ୍ୟ ଏକ ଲିଙ୍କ୍ ରହିଛି, ଯାହାକୁ ମୁଁ ଡେସ୍କ୍ରିପସନ୍ ଦେଇଦେବି। ଲିଙ୍କ୍ ନାମ ହେଉଛି akstudy17.blogspot.com, ଯେଉଁଠିକି କେତେ ଗୁଡ଼ିକ ଅନଲାଇନ୍ ୱିକିପିଡ଼ିଆ, ଇଂଲିଶ ୱିକିପିଡ଼ିଆକୁ ଓଡ଼ିଆରେ ଟ୍ରାନ୍ସଲେଟ୍ କରାଯାଇଛି, ଆଉ କେତେକ ନିଜେ ମଧ୍ୟ ରଚନା କରିକି ବିଭିନ୍ନ ରାଜ୍ୟ ହେଉ, ବିଭିନ୍ନ ହିଷ୍ଟୋରିକାଲ ମୋମେଣ୍ଟ ହେଉ, ତା ବିଷୟରେ ବା କାହାର ବାୟୋଗ୍ରାଫି ହେଉ, ତା ବିଷୟରେ ସେଠି ପ୍ରତିପାଦନ କରିଛୁ। ସେଗୁଡ଼ିକୁ ଯାଇ ମଧ୍ୟ କିଛି ନୂତନ ଜ୍ଞାନ ଅର୍ଜନ କରିପାରିବେ ଏବଂ କାହାକୁ ବି କିଛି, ଯେମିତିକି ଏ ପି ଜେ ଅବ୍ଦୁଲ କାଲାମଙ୍କର ହେଉ ବା ଇଜିପ୍ଟର କିଛି ଇତିହାସ ହେଉ, ଏ ଯେଉଁ ହିଷ୍ଟ୍ରି ଗୁଡ଼ାକ, ଏଗୁଡ଼ାକୁ ଆମେ ଓଡ଼ିଆରେ ଅତି ସହଜ ଭାବରେ ଲେଖା ହେଇଛି, ଯାହାକୁ ଆପଣ ଜାଣି ସହଜରେ ଜ୍ଞାନ ଆହରଣ କରିପାରିବେ। ରହୁଛୁ, ଧନ୍ୟବାଦ। ହୃଦୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, thank you, Jay Jagannath.